ଗତକାଲି ମଧ୍ୟରାତ୍ରିରୁ ସମଗ୍ର ଦେଶରେ ଲକ୍ଡାଉନ୍ର ଘୋଷଣା ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ସମଗ୍ର ଦେଶ ଯେଉଁ ସଙ୍କଟ ଭିତରେ ଦେଇ ଯାଉଛି ଏବଂ ସମଗ୍ର ବିଶ୍ୱ ଯେଉଁ ସଙ୍କଟ ଭିତରେ ଦେଇ ଯାଉଛି କରୋନା ଭାଇରସ୍ ପାଇଁ ମୁଁ ଭାବୁଛି ଏ ପଦକ୍ଷେପ ଠିକ୍ ପଦକ୍ଷେପ ଏବଂ ଏ ପଦକ୍ଷେପ ଦ୍ୱାରା ଲୋକଙ୍କୁ ଏତିକି ରିକ୍ୱେଷ୍ଟ କରାଯାଇଛି ଯେ ସମସ୍ତେ ନିଜ ଘରେ ରୁହନ୍ତୁ, ବିଶେଷ କାହା ସାଙ୍ଗରେ ମିଶାମିଶି କରନ୍ତୁ ନାହିଁ ଏବଂ ଯଦି 21 ଦିନ ଆମେ ଠିକ୍ ଭାବରେ ୟାକୁ ପାଳନ କରିବା ତାହେଲେ ଅନ୍ତତ ଏ ମହାମାରୀକୁ ସାମ୍ନା କରିବା ପାଇଁ ଆମେ ସକ୍ଷମ ହୋଇପାରିବା। ମହାମାରୀର ଦୃଶ୍ୟ ସମଗ୍ର ବିଶ୍ୱରେ ଯଦି ଆପଣ ଦେଖିବେ ତାହେଲେ ଏକ ଭୟଙ୍କର ଅବସ୍ଥାରେ ପହଞ୍ଚି, ଏପରିକି ବିକଶିତ ଦେଶମାନେ ୟାକୁ ସାମ୍ନା କରିବା ପାଇଁ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ବହୁ ଲୋକ ମୃତାହତ ହେଲେଣି। ଭାରତବର୍ଷରେ ଏକଥା ସତ ଯେ ଅନ୍ୟ ବିକଶିତ ଦେଶ ଭଳି ଆମ ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବା ସ୍ୱାସ୍ଥ୍ୟର ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ, ତ ସେଥିଲାଗି ଆମେ ସବୁଠୁ ଯଦି ଆମେ ନିଜକୁ ସଂଯତ ରଖିବା, ନିଜ ଘରେ ରହିବା ଏବଂ ବାହାରକୁ ଯିବା ନାହିଁ ତାହେଲେ ମୁଁ ଭାବୁଛି ୟାକୁ ସାମ୍ନା କରିବା ସହଜ ହେବ। ଯେଉଁଥିପାଇଁ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ସମସ୍ତ ରାଜ୍ୟ ସରକାର ଦଳମତ ନିର୍ବିଶେଷରେ ଏହାକୁ ସମର୍ଥନ ଦେଇଛନ୍ତି। ଏହି ଅବସରରେ ମୋର ଗୋଟିଏ ଦୁଇଟି କଥା କେବଳ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବାର ଅଛି, ଅନୁରୋଧ କରିବାର ଅଛି। ବିଶେଷ କରି ଯେଉଁମାନେ ଏଥିରେ ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହେବେ ସେମାନେ ହେଲେ ଦିନ ମଜୁରିଆ, ଯେଉଁମାନେ ପ୍ରତିଦିନ ଶ୍ରମ କରି ନିଜର ପେଟପାଟଣା ପୋଷନ୍ତି ଏବଂ ନିଜର ପିଲାମାନଙ୍କୁ ବଞ୍ଚାନ୍ତି। ସେମାନେ କାମଧନ୍ଦା ତାଙ୍କ ପାଖରେ ନାହିଁ ଏବଂ ସେମାନେ ସମ୍ପୂର୍ଣ୍ଣ ବେସହାରା ହିସାବରେ ରହିବାକୁ ବାଧ୍ୟ। ଏବଂ ସେହି ଦୃଷ୍ଟିରୁ ଏକ ଇକୋନୋମିକ୍ ପ୍ୟାକେଜ୍ ଯେମିତି କେରଳ ରାଜ୍ୟ 20,000 କୋଟି ଟଙ୍କା ଦେଇଛି, ଠିକ୍ ସେହିଭଳି ଦିଲ୍ଲୀରେ ମଧ୍ୟ ସେମାନେ 2 ମାସ ପାଇଁ ମାଗଣାରେ ଦେଇଛନ୍ତି, ରେସନ୍ ଦେଉଛନ୍ତି ଏବଂ ଯେଉଁ ପେନ୍ସନ୍ ଦିଆଯାଉଥିଲା ଲୋକଙ୍କୁ ତାକୁ 2 ଗୁଣା କରିଛନ୍ତି। ଏବଂ ଯେଉଁମାନେ ବେକାର ହୋଇଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର୍, ସେମାନଙ୍କୁ 5,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମ ରାଜ୍ୟରେ 65-70 ଲକ୍ଷ ପରିବାର ଭିତରୁ ପ୍ରାୟ 40-45 ଲକ୍ଷ ପରିବାର ଗରିବୀ ସୀମାରେଖା ତଳେ, ଏବଂ ସେଥିଲାଗି ସେମାନଙ୍କୁ ତାଙ୍କର ସମସ୍ୟାକୁ ଦୂର କରିବା ପାଇଁ ମୁଁ ଭାବୁଛି ରାଜ୍ୟ ସରକାର ତୁରନ୍ତ ଏକ ଇକୋନୋମିକ୍ ପ୍ୟାକେଜ୍ ସେମାନଙ୍କ ପାଇଁ ଘୋଷଣା କରନ୍ତୁ। ଏବଂ ଦ୍ୱିତୀୟରେ, ଯେହେତୁ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନାହିଁ, ଅର୍ଥାତ୍ ଯେତିକି ଡାକ୍ତର ରହିବା କଥା ଡାକ୍ତର ନାହାନ୍ତି, ନର୍ସ ରହିବା କଥା କି ଅନ୍ୟାନ୍ୟ ଯେଉଁ ଡାକ୍ତର ଏବଂ ନର୍ସମାନଙ୍କ ପାଇଁ, ହେଲ୍ଥ ୱାର୍କରଙ୍କ ପାଇଁ ଯେଉଁ ଆବଶ୍ୟକ ରହିଛି, ଯେଉଁ ତାଙ୍କର ଡ୍ରେସ୍ ବା ତାଙ୍କର ଯେଉଁ ପ୍ରୋଟେକ୍ଟିଭ ପୋଷାକ, ସେ ସମ୍ପର୍କରେ ଆମକୁ ସଚେତନ ହେବା ପାଇଁ ପଡ଼ିବ ଏବଂ ତାକୁ ରାଜ୍ୟ ସରକାର ତୁରନ୍ତ ଯୋଗାଡ଼ କରିକି ଦେବା ଉଚିତ। ଯଦି ଡାକ୍ତରମାନେ କୌଣସି ପେସେଣ୍ଟକୁ ଟ୍ରିଟ୍ କଲାବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ତାହେଲେ ଏହା ଆହୁରି ବ୍ୟାପକ ଅସୁବିଧା ସୃଷ୍ଟି କରିବ। ଏବଂ ତା ବ୍ୟତୀତ ପ୍ରତି ଜିଲ୍ଲା ସ୍ତରରେ, ସବ୍ଡିଭିଜନ୍ ସ୍ତରରେ ଏକ କଲ୍ ସେଣ୍ଟର କରାଯାଉ ଡାକ୍ତରମାନଙ୍କର, ଏବଂ ପ୍ରତିଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଯାହା ସୂଚନା ଦେବା କଥା ପ୍ରତିଦିନ ଟେଲିଭିଜନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯାଉ। ଏବଂ ଯେଉଁ ରୋଗୀ, ଯେଉଁମାନଙ୍କୁ କାଶ ଟିକେ ହେଉଛି, ଜ୍ୱର ଟିକେ ହେଲାଣି, ତ ସେମାନେ ଭାବୁଛନ୍ତି ବୋଧେ ଆମକୁ କରୋନା ହୋଇଗଲାଣି, କିନ୍ତୁ ତାଙ୍କର ଟେଷ୍ଟର ଆବଶ୍ୟକତା ରହିଛି। ଆମେ ଟେଷ୍ଟ କିଟ୍ କିପରି ଆଣିପାରିବା, ବେଶୀ ସଂଖ୍ୟାରେ ବିଭିନ୍ନ ହସ୍ପିଟାଲରେ ଟେଷ୍ଟ କରାଇପାରିବା, ସେ ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। ଏବଂ ଆଶା କରିବି ଯେ ଟେଷ୍ଟ କିଟ୍ର ଅଭାବରୁ ମାତ୍ର 3ଟି ହସ୍ପିଟାଲକୁ ଆଇଡ଼େଣ୍ଟିଫାଏ କରାଯାଇଛି ରାଜ୍ୟରେ। ଆପୋଲୋ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ଟେଷ୍ଟ କିଟ୍ ପହଞ୍ଚି ନାହିଁ, ଏମ୍ସରେ ପହଞ୍ଚି କି ନାହିଁ ମୁଁ ଜାଣିନି, ଏବଂ କେବଳ ICMR ପାଖରେ ଟେଷ୍ଟ ହେଉଛି ଏବଂ ସେଥିଲାଗି ଯେତିକି ବ୍ୟାପକ ଟେଷ୍ଟ ହେବା କଥା ହୋଇପାରୁନାହିଁ। ସେ ଦୃଷ୍ଟିରୁ ଏ ଦିଗରେ ମଧ୍ୟ ଧ୍ୟାନ, ଯେତେ ଆମେ ଟେଷ୍ଟ କରାଇପାରିବା ସେତେ ଆମେ ସେ ରୋଗ, ସେ ଭାଇରସ୍କୁ ସାମ୍ନା କରିବା ପାଇଁ ଆମକୁ ସୁଯୋଗ ମିଳିବ। ମୁଁ ସେହି ଦୃଷ୍ଟିରୁ ପ୍ରଥମେ ଡାକ୍ତର ଏବଂ ରୋଗୀଙ୍କ ଭିତରେ, ଯେହେତୁ ଆମେ ସବୁ ଟ୍ରାନ୍ସପୋର୍ଟ ସିଷ୍ଟମ ବନ୍ଦ ହୋଇଛି, ସେମାନଙ୍କ ପାଇଁ ତୁରନ୍ତ କଲ୍ ସେଣ୍ଟର ଖୋଲାଯାଉ। ଏବଂ ବିଶେଷ କରି ଚାଷୀମାନେ, ଗାଁ ଗଣ୍ଡାରେ ଯେଉଁମାନେ ଫସଲ, କିଏ ପନିପରିବା ଚାଷ କରିଛି, କିଏ ତରଭୁଜ କରିଛି, କିଏ
ପୋଟଳ କରିଛି କି ଅନ୍ୟାନ୍ୟ ପନିପରିବା କରିଛି ତାକୁ ବଜାରକୁ ଆଣିବା ପାଇଁ ଯେମିତି ଅନ୍ୟ ରାଜ୍ୟମାନଙ୍କରେ ସୁଯୋଗ ଦିଆଯାଉଛି ସେ ଟ୍ରାନ୍ସପୋର୍ଟକୁ ଦେବା ଉଚିତ କାରଣ ସେମାନଙ୍କ ଫସଲ ନହେଲେ ସେ ଜମିରେ ନଷ୍ଟ ହୋଇଯିବ ସେ ଦୃଷ୍ଟିରୁ ମଧ୍ୟ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବା ଉଚିତ ମୋର ଏତିକି ବିନମ୍ର ନିବେଦନ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ତୁରନ୍ତ ଓଡ଼ିଶାର ଗରିବୀକୁ ଆଖି ଆଗରେ ରଖି ଗରିବ ଗୁରୁବା ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ତୁରନ୍ତ ଘୋଷଣା କରନ୍ତୁ ପେନ୍ସନ୍ ଟଙ୍କାକୁ ବଢ଼ାନ୍ତୁ ଏବଂ ଯେଉଁମାନେ ୱାର୍କର୍ସ ମାନେ ମାନେ କନଷ୍ଟ୍ରକ୍ସନ୍ ୱାର୍କର୍ସ ସେମାନଙ୍କୁ ଟଙ୍କା 5,000 ହଉ କି 10,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଦିଆଯାଉ ଏବଂ ଯେଉଁ ଏମ୍ପ୍ଲୟିଜ୍ ମାନେ ଛୋଟ ଦୋକାନୀ ତାଙ୍କ ପାଖରେ କିଛି ଲୋକ କାମ କରୁଥିଲେ ସେମାନେ ବର୍ତ୍ତମାନ ବେକାର ସେମାନଙ୍କୁ କେମିତି ରୋଜଗାର ମିଳିବ ଏବଂ ଯେଉଁମାନେ ଫ୍ୟାକ୍ଟ୍ରିରେ ଅନ୍ୟ ଜାଗାରେ କାମ କରୁଥିଲେ ତାଙ୍କ ଦରମା କେମିତି ଆଡ଼ଭାନ୍ସ ତାଙ୍କୁ ଦିଆଯାଇପାରିବ ସେଥିଲାଗି ମଧ୍ୟ ସେ ପ୍ରାଇଭେଟ୍ ସେକ୍ଟର ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ମୁଁ ଅନୁରୋଧ କରୁଛି ଆଶା କରୁଛି ସମସ୍ତଙ୍କର ସହଯୋଗ ମିଳିବ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସହଯୋଗ ତ ଲୋକେ ଦେବେ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ଅଛି କିନ୍ତୁ ତା ସହିତ ରାଜ୍ୟ ସରକାର ଏ ଦିଗରେ ବିଶେଷ କରି ଓଡ଼ିଶା ରାଜ୍ୟ ସରକାର ଗରିବ ଗୁରୁବା ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ତୁରନ୍ତ ଘୋଷଣା କରିବା ପାଇଁ ମୁଁ ଅନୁରୋଧ ଜଣାଉଛି ଧନ୍ୟବାଦ।